ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ପ୍ରବିଣା ହେରିଟେଜ୍ କିଚେନ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବନ୍ଧାକୋବିର ନୂଆ ପ୍ରକାର ମସଲା ତରକାରୀ ହଁ ବନ୍ଧାକୋବି ବହୁତ ଲୋକଙ୍କର ପ୍ରିୟ ପରିବା ଥିବାବେଳେ କେତେକ ଲୋକ ମଧ୍ୟ ଏହାର ବାସ୍ନାକୁ ପସନ୍ଦ କରନ୍ତି ନାହିଁ ଥରେ ଏହିଭଳି ପ୍ରୋସିଜରରେ ବନ୍ଧାକୋବି କରି ଦେଖନ୍ତୁ ଆପଣମାନେ ମଧ୍ୟ ଏହାପରେ ପରିବା ମାର୍କେଟରୁ ପ୍ରତିଥର ବନ୍ଧାକୋବି ଅତି ଆଗ୍ରହରେ ଆଣିବେ ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ବନ୍ଧାକୋବିର ନୂଆ ପ୍ରକାର ମସଲା ତରକାରୀ ପ୍ରଥମେ ଫାଳେ ବନ୍ଧାକୋବି ନେଇ ଗୋଟେ ଗ୍ରେଟର୍ ସାହାଯ୍ୟରେ ଏହାକୁ ଗ୍ରେଟିଂ କରିଦେବା ଦେଖନ୍ତୁ ଏଠାରେ ମୁଁ ବନ୍ଧାକୋବିକୁ ଭଲ ଭାବେ ଗ୍ରେଟିଂ କରିସାରିଛି ଏବେ ଏହାକୁ ଗୋଟେ ବାଉଲ୍କୁ ଟ୍ରାନ୍ସଫର୍ କରିବା ଏହାପରେ ଏଥିରେ ଅଧ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳାଇ ଦେବା ଗୋଳାଇ ସାରି ଏହାକୁ ଦଶ ମିନିଟ୍ ପାଇଁ ଘୋଡ଼ାଇକି ରଖିଦେବା ଦଶ ମିନିଟ୍ ପରେ କଭର୍ ଖୋଲି ଦେଖନ୍ତୁ ବନ୍ଧାକୋବିରୁ ପାଣି ବାହାରି ଆସିଛି ଏବଂ ବନ୍ଧାକୋବି ବି ନରମ ହୋଇଯାଇଛି ଏବେ ଏହା ସହିତ ଆମେ ଚାରି ଚାମଚ ବେସନ ଦେବା କିଛି ଲଙ୍କାଗୁଣ୍ଡ ଦେବା ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ ଚାହିଁଲେ ବି ସ୍କିପ୍ କରିପାରିବେ ରଙ୍ଗ ପାଇଁ କିଛି ହଳଦୀ ଗୁଣ୍ଡ ଦେବା ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବା ଦେଖନ୍ତୁ ଏଠି ମୁଁ ବନ୍ଧାକୋବି ଆଉ ବେସନକୁ ଭଲ ଭାବେ ଗୋଳେଇ ନେଇଛି କିଛି ବି ଏକ୍ସଟ୍ରା ପାଣି ବ୍ୟବହାର ନକରି ଏବେ ଗୋଟେ ମୁଁ ମାଇକ୍ରୋୱେବ୍ ବାଉଲ୍ ନେଇଛି ସେଥିରେ ଚାରିପଟେ ଭଲ ଭାବେ ତେଲ ଲଗାଇ ନେବା ତାପରେ ମୁଁ ଏ ବନ୍ଧାକୋବି ଆଉ ବେସନର ପେଷ୍ଟକୁ ମୁଁ ଏହା ଦେହକୁ ଟ୍ରାନ୍ସଫର୍ କରି ନେଇଛି ଗୋଟିଏ ସ୍ପୁନ ସାହାଯ୍ୟରେ ଏହାକୁ ଭଲ ଭାବେ ସେଟ୍ କରିନେବା ଏବେ ମୁଁ ଏହାକୁ ମାଇକ୍ରୋୱେଭରେ ଦୁଇ ମିନିଟ୍ ପାଇଁ ଷ୍ଟିମ୍ କରିବି ଯଦି ଆପଣମାନଙ୍କ ପାଖେ ମାଇକ୍ରୋୱେଭ୍ ନାହିଁ ତେବେ ଆପଣ ଏହି ମିଶ୍ରଣକୁ ଗୋଟେ ଷ୍ଟିମର୍ ସାହାଯ୍ୟରେ ଆପଣ ଷ୍ଟିମ୍ ମଧ୍ୟ କରିପାରିବେ ଦୁଇ ମିନିଟ୍ ପରେ କାଢ଼ି ଦେଖନ୍ତୁ ଏହା ପରଫେକ୍ଟଲି ଷ୍ଟିମ୍ ହୋଇଯାଇଛି ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଥଣ୍ଡା ହେଲା ପରେ ଆମେ ଏହାକୁ ଏବେ ପିସ୍ ପିସ୍ କରି କାଟିବା ଦେଖନ୍ତୁ ଏବେ ମୁଁ ଏହାକୁ ପିସ୍ ପିସ୍ କରି କାଟି ନେଇଛି ଏବେ ଗୋଟେ କଡ଼ାଇରେ ତେଲ ଗରମ କରି ଏସବୁକୁ ଗୋଲଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିଦେବା ସବୁ ପିସ୍ ଗୁଡ଼ିକ ମୁଁ ତେଲରେ ଗୋଲଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେଇଛି ବର୍ତ୍ତମାନ ଆମେ ଏହା ପାଇଁ ଗ୍ରେଭି ତିଆରି କରିବା ଗ୍ରେଭି ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ଦଶରୁ ବାର କୋଲା ରସୁଣ ଏବଂ ସେମ୍ କ୍ୱାଣ୍ଟିର ଅଦା ନେଇଛି ଆଉ ଗୋଟିଏ ପିଆଜକୁ କାଟି ନେଇଛି ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ପେଷ୍ଟ ତିଆରି କରିନେବା ଏବେ ବର୍ତ୍ତମାନ ଆମେ ଛାଣିଥିବା ବଳକା ତେଲକୁ ଗରମ କରିବା ସେହି ତେଲ ହିଁ ଆମେ ବ୍ୟବହାର କରି ଆମେ ଆମର ଗ୍ରେଭି ତିଆରି କରିବା ତେଲ ଗରମ ହେଲା ପରେ ଆମେ ଗୋଟେ ଚାମଚ ଚିନି ଦେବା ଚିନି ଯେତେବେଳେ କାରାମେଲ୍ ହୋଇ ଆସୁଥିବ ସେତେବେଳେ ଆମେ କିଛି ଗୋଟା ମସଲା ଦେବା ଗୋଟା ମସଲାରେ ମୁଁ ତେଜପତ୍ର ଡାଲଚିନି ଗୁଜୁରାତି ଆଉ ଦୁଇଟା ଲବଙ୍ଗ ନେଇଛି ତାକୁ ଦେଇସାରିଲା ପରେ ଆମେ ଗୋଟିଏ କଟା ପିଆଜ ଦେଇ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ଏଠି ଏବେ ପିଆଜ ଗୋଲଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି ବର୍ତ୍ତମାନ ଏହା ଦେହରେ ଆମେ ଅଦା ରସୁଣ ଆଉ ପିଆଜର ବଟାକୁ ଦେଇ ଏହାକୁ ମିଶାଇବା বর্তমানে এসে আমি হলদী গুন্ড অধা চামচ লঙ্কা গুণ অধা চামচ আপনার আপনার পছন্দ লগাঙ্গুন্ড দিয়ে পেয়ে এইসব মসলা কু আমি তেলরে কসি দুই মিনিট একো পাড়াই দেবা ঘোড়াইব দ্বারা মসলাটি পরফেক্টলি কুক হয়ে যাই কিছিবি কঞ্চা বা দেখুন এবে মশলা কসি হয়ে আসলি বর্তমানে এ ধরে দেহরে গোটে টমাটোর পিউরি দিয়েছি ଏହି ଟମାଟୋ ପ୍ୟୁରି କି ଆମେ କଷା ହୋଇଥିବା ମସଲା ସହିତ ମିଶାଇ ନେବା ଏହା ସହିତ ଏବେ ମୁଁ ନେଇଛି ଅଧ ଚାମଚ ଜିରା ଗୁଣ୍ଡ ଅଧ ଚାମଚ ଧନିଆ ପାଉଡ଼ର ଏବଂ ଅଧ ଚାମଚ କରି ପାଉଡ଼ର ଏବଂ ଏହା ସହିତ ସ୍ୱାଦ ପାଇଁ ମୁଁ ଅଧ ଚାମଚ ଲୁଣ ମଧ୍ୟ ନେଇଛି ଯେତେ ମସଲା ଯାହା ପକାନ୍ତୁ ଲୁଣ ନଥିଲେ କୌଣସି ତରକାରୀର ସ୍ୱାଦ ଆସିବ ନାହିଁ ଭଲ ଭାବରେ ମିଶାଇ ଏବେ ଏହାକୁ ଆମେ ପୁଣି ଆହୁରି ତିନି ମିନିଟ୍ ପାଇଁ ଘୋଡ଼ାଇ ନେବା ଘୋଡ଼ାଇ ସାରିଲା ପରେ ଦେଖନ୍ତୁ ମସଲା ଏକଦମ୍ ଭଲ ଭାବରେ ପୁରା କଷି ହେଇଗଲାଣି ତେଲ ବି ଚାରିପଟୁ ଛାଡ଼ି ଆସିଲାଣି ଏହି ସମୟରେ ମୁଁ ଦୁଇଟି ସିଝା ଆଳୁକୁ କାଟି ନେଇଛି ସିଝା ଆଳୁଟା ଅପସନାଲ ଆପଣମାନେ ଆପଣଙ୍କ ପସନ୍ଦ ଆଉ ନାପସନ୍ଦ ଅନୁସାରେ ଆଳୁର ବ୍ୟବହାର କରିବେ ଏହା ସହିତ ଛଣା ହୋଇଥିବା ବେସନ ଆଉ ବନ୍ଧାକୋବିକୁ ପକାଇ ଭଲ ଭାବରେ ମସଲା ସହିତ ମିଶାଇ ନେବା ଦେଖନ୍ତୁ ପରିବା ଆଉ ମସଲା ଏବେ ଭଲ ଭାବରେ କଷି ହୋଇଗଲାଣି ଏବେ ଗ୍ରେଭି ପାଇଁ ଆମେ ପାଣି ଦେବା ଏଠାରେ ମୁଁ ରଖିଥିବା ଗରମ ପାଣି ହିଁ ବ୍ୟବହାର କରୁଛି ମନେ ରଖିବେ ଆପଣ ଗରମ ପାଣି ହିଁ ୟୁଜ୍ କରିବେ କେବେ ଥଣ୍ଡା ପାଣି ୟୁଜ୍ କରିବେ ନାହିଁ ମୁଁ ଏଠାରେ ଗୋଟେ ଗ୍ଲାସ୍ ଅର୍ଥାତ୍ ଅଧ ଲିଟର ଗରମ ପାଣି ନେଇଛି ଆପଣମାନେ ଆପଣଙ୍କ ଗ୍ରେଭିର କନସିଷ୍ଟେନ୍ସି ହିସାବରେ ପାଣିର ବ୍ୟବହାର କରିବେ ଫାଇନାଲି ତରକାରୀର ଆଉ ଟିକିଏ ବାସ୍ନାକୁ ବଢ଼ାଇବା ପାଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇ ଭଲ ଭାବରେ ଗୋଳାଇ ନେବା ଆଉ ତାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ପାଞ୍ଚ ମିନିଟ୍ ପାଇଁ ଛାଡ଼ିଦେବା ଆଉ ପାଞ୍ଚ ମିନିଟ୍ ପରେ କଭର୍ ଖୋଲି ଦେଖନ୍ତୁ ଆମର ଅତି ଫ୍ଲେଭରଫୁଲ୍ ବନ୍ଧାକୋବି ମସଲା ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯାଇଛି ଏବେ ଚାଲନ୍ତୁ ଏହାକୁ ପରସିବା ଆଉ ଗରମ ଗରମ ଭାତ ସହିତ ଏହାର ମଜା ନେବା ଆଶା କରୁଛି ମୋର ଏଇ ବନ୍ଧାକୋବି ମସଲା ତରକାରୀକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଯଦି ଭଲ ଲାଗିଲା ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ପ୍ରବିନାଶ ହେରିଟେଜ୍ କିଚେନ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୁଡ଼୍ ବାଇ